ମୋ ନାକଟା ଅପରେସନ ହବାର 6 ମାସ ହେଇଗଲାଣି। ଅପରେସନଟା ସକ୍ସେସ ହେଇଛି କି ନାହିଁ, ହେଇଦିନ କି ଆଜି ଯାଇଥିଲି କଟକ। ଡକ୍ଟରଙ୍କ କହିବା ଅନୁସାରେ ଆଉ ମୁଣ୍ଡ ବିନ୍ଧା କି ଥଣ୍ଡା ହବନି ବୋଲି କହିଥିଲେ। ଦେଖିଲା ବେଳକୁ ଅପରେସନ ପରେ ବି ଥଣ୍ଡା, ମୁଣ୍ଡ ବିନ୍ଧା ନାଗି ରହୁଛି, ଟିକେ ବି କମୁନି। କିରା ନାଗି ଏମିତି ହଉଛି ବୋଲି ମୁଁ ଡକ୍ଟରଙ୍କୁ ଦେଖେଇବା ନାଗି ଯାଇଥିଲି। ମୋ ନାକ ଅପରେସନ ହେଲା ବେଳେ ମୋ ପାଖ ବେଡରେ ଆଉ ଜଣଙ୍କର ବି ଅପରେସନ ହେଇଥିଲା। ହେଇଠୁ ତ ସିଏ ବି ଆମର ଚିହ୍ନା ପରିଚୟ ହେଇଯାଇଛି ତି। ଆଉ ସିଏ ବି ସେଦିନ ଆଇଛି ତାଙ୍କର ଚେକଅପ୍ କରିବା ନାଗି। ଏସସିବି ମେଡିକାଲ କୁ ଯିଏ ଯାଇଛି, ସିଏ ଜାଣିଛି କେତେ ଭିଡ। ରାସ୍ତା ବି ପାର ହେଇ ହଉନି। ଆଉ ଲାଇନ କଥା କିଏ କହୁଛ? ଆଜି ହେଇଥି ନାଗି ଆମ କାମ ଅଧାରେ ରହିଲା ହେଲା। ଆଉ ଯେତିକି ବି କାମ ହେଲା, ଏଇ ସିକ୍ୟୁରିଟି ଭାଇଙ୍କ ଯୋଗୁ। ଆମେ ତାକୁ ଏଇ ଆଗରୁ ଚିହ୍ନିଥିଲୁ ବୋଲି, ସିଏ ସବୁ କହି କାହି ଦେଲେ ବୋଲି ଆମ କାମ ଟିକେ ଜଲ୍ଦି ହେଇଗଲା। ନହେଲେ ହେତିକି ବି କାମ ହେଇନଥାଏ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଇରିଆ ସବୁ ସିକ୍ୟୁରିଟି ଭାଇ ମାନେ ଆମ ପେସେଣ୍ଟ ମାନଙ୍କ ଉପରେ ଚିଡଚିଡି ନ ହେଇକି ଆମକୁ କୋଉଠିକି କିରା ଯିବାକୁ ହବ କହି କାହି ଦେଇତେ, ଭଲ ହେଇତାନି। ନାକ ଇଣ୍ଡୋସ୍କୋପିଟା ଆଜି ହେଲାନି ଯେ ମୋ ମନ ଖରାପ। ହଉ, ଆଉ ଦିନେ ଆଇକିନି ଇଣ୍ଡୋସ୍କୋପିଟା କରିଦେଇକିନି ଡକ୍ଟରଙ୍କୁ ଦେଖେଇଦେବି। ଆଉ ଭୋକ ତ ଜୋରେ ହେଲାନି। ହେତେବେଳକୁ 3ଟା ବାଜିଲାନି। କିରା ଆଉ କରିବୁ? ମେଡିକାଲ ବାହାରେ ଯୋଉ ଖାଇବା ତ ନ କହିଲେ ଭଲ। ହେଇଦିନ କି ଆମେ ମେଡିକାଲ ଭିତରେ ଗୋଟେ ହଷ୍ଟେଲଟେ ଅଛି ଯେ, ହେଇଠି ଭଲ ରୋଷେଇ ହୁଏ ଜାଣିକିନି ହେଇଠିକି ଚାଲିଲୁ ଆମେ ଖାଇବା ନାଗି। ସାଧା ହଉ କି ଆଇଁଷ, ମିଲ୍ ଗୋଟାକ 70 ଟଙ୍କା ଦେଇକିନି ଶାନ୍ତିରେ ଖାଇବ। ଆମେ ଦି ଜଣ ସାଙ୍ଗ ହେଇକିନି ଖାଇ ଖୁଇ ଦେଲୁ। କିଏ ଜାଣିଛି ଆଉ ଦେଖା ହେଇପାରିବ କି ନାହିଁ। ମତେ କହୁଛନ୍ତି, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛି, ମୁଁ ତମ ଭିଡିଓ ସବୁବେଳେ ଦେଖୁଛି। ଆଉ ଆପଣ ମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।